ଛୋଟ ଛୋଟ ଛିଡ଼ା ନି ସେ ବଡ଼ ହବ ଏଇଟା ଛୋଟ ଏଇଟା ବଡ଼ ପୁଣି ଛିଡ଼ା କହୁଛ ସେଟା ଆଉ ଏଇଟା ଛିଡ଼ା ନହେଲେ ଏଇଟା ଛିଡ଼ା ତ ତୁମେ କହୁଛ ଏଇଟା ଛୋଟ ହେଇଛି ଛିଡ଼ାନି ତ ଛିଡ଼ା କ'ଣ ପାଇଁ କାହିଁ ବଡ଼ ଆଉ କେଉଁଠି ଅଛି ସେଇଟା ପଚି ଯାଇଛି ସେଇଟା ଛିଡ଼ା ସେଇଟା ଧୀରେ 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 ହଁ ଦେଖିଆ ଥାଉ ସେ ପତ୍ର ଥାଉ ଦେଖେଇଲ ମୋତେ ଏମିତି ଦେଖେଇଲ ସେଇଟା କ'ଣ ଗଛ ପାଖରେ କାହିଁ ବସୁ ତୋ ମୁଣ୍ଡ ଉପରେ କ'ଣ ଝୁଲୁଛି ଦେଖନି ଗଲା କାହିଁଲ କେତେ ବଡ଼ କଲରାଟେ ଦେଖ ତୁଳୁନି କାହିଁ ଦେଖିଲୁ କଲରା କାହିଁ ଦେଖିପାରୁନୁ ଏଇ ପାଇଲା ଦେଖିପାରୁନୁ ଏଇ ପାଇ କଲରା ଦେଖିପାରୁନ ଏଇଟା କ'ଣ ଛିଡ଼ିଯିବ ଆଖିରେ ପଡ଼ିବ ଦେଖିଆ କ'ଣ ତୁଳୁଛ ଦେଖିଆ ମାସିକୁ ଦେଖେଇବ